ପ୍ରଥମେ ଭିଡ଼ିଓ କରି ଓଡ଼ିଶା ଫେରିବା ପାଇଁ ସରକାରଙ୍କୁ ନିବେଦନ କଲେ, ପରେ ଓଡ଼ିଶା ଫେରିଲେ। ଓଡ଼ିଶା ଫେରିଲା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହେଲେ, ଭିଡ଼ିଓ ଭାଇରାଲ କଲେ। ତାପରେ ଖାଇବାକୁ ନିନ୍ଦିଲେ, ଖାଇବା ଫିଙ୍ଗିଲେ, ଭିଡ଼ିଓ ଭାଇରାଲ କଲେ। ସରକାରଙ୍କୁ ଗାଳି କଲେ, ଭିଡ଼ିଓ ଭାଇରାଲ କଲେ। ଶେଷରେ ପୁଣି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ କ୍ଷମା ମାଗୁଥିବାର ଦେଖିବାକୁ ମିଳିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ସେ ଆପଣ ଦେଖୁଛନ୍ତି ବିଏଲ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ସେଇ ଖବରଟି କହୁଛି ଯାହା ଗତ କିଛି ଦିନ ତଳେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିବାକୁ ମିଳିଥିଲା। ସେଇମାନଙ୍କର ଏକ ଭିଡ଼ିଓ ଆସନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କ'ଣ ଥରେ ଭିଡ଼ିଓ କାହିଁକି ଭାଇରାଲ ହେଉଛି। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ସତୁରିଶଳ ଆଦର୍ଶ ବିଦ୍ୟାଳୟରୁ ଆମେ ପ୍ରବାସୀ ଓଡ଼ିଶା କହୁଛୁ। ଯେଉଁ ଭୁଲ ଭାଲ ଆମର ଏଠୁ ହେଇଥିଲା, ଭିଡ଼ିଓ ଗୋଟେ ଭାଇରାଲ କରିଥିଲୁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ବର୍ତ୍ତମାନ ସିଚୁଏସନ୍ରେ ଆମେ ଟିକେ ସରକାରଙ୍କ ତରଫରୁ ସବୁକିଛି ସୁବିଧାର ଦିଆଯାଇଛି, ସେଥିପାଇଁ ଆମେ ଖୁସିରେ ଅଛୁ ଏଠି। ଆଉ ଆମେ ଭୁଲ ମାଗୁଛୁ କି ଆଗକୁ ଏମିତି ଭୁଲ କିଛି ବି ହେବ ନାହିଁ, ଯାହା ବି ଭୁଲ ହେଇଯାଇଛି ଛୋଟିଆ ମୋଟିଆ ସେଟା ଆମକୁ କ୍ଷମା କରନ୍ତୁ। କାଲି ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ସହିତ ବ୍ୟବହାର ଖରାପ କରନ୍ତୁ ନାହିଁ। ତେବେ ସେମାନଙ୍କୁ ମଧ୍ୟ ଠିକ୍ ଚିନ୍ତାଧାରା ଆସିଯାଇଛି, ସେମାନେ ମଧ୍ୟ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି। ତେବେ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ମତ କ'ଣ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଇନ୍ଫର୍ମେସନ୍ ମିଳିପାରିଥିବ। ଦେଖା ହେବ ଆଉ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ ଫର୍ ୱାଚିଂ ମାଇ ଭିଡ଼ିଓ।